ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏ ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହାଭାରତର ଏକ ବଡ଼ ଯୋଦ୍ଧା ଏକଲବ୍ୟଙ୍କ ବିଷୟରେ। ତାଙ୍କର ମାତା ପିତା, ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କ ଗୁରୁ ଏବଂ ତାଙ୍କର ମୃତ୍ୟୁ କେମିତି ହେଇଥିଲା, ତାଙ୍କୁ କିଏ ମାରିଥିଲା। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଏକ ନିଷାଦ ରାଜା ହିରଣ୍ୟଧନୁ ଏବଂ ତାଙ୍କ ପତ୍ନୀ ସୁଲେଖାଙ୍କ ପୁତ୍ର ଥିଲେ ଏକଲବ୍ୟ। ତାଙ୍କ ମାତା ପିତା ତାଙ୍କ ନାଁ ଅଭୟଧୁମାନୁ ରଖିଥିଲେ। ଅଭୟ ତାଙ୍କ ଶିକ୍ଷା ନିଷାଦ କୂଳର କୁଳିଏ ଗୁରୁକୂଳରୁ ପ୍ରାପ୍ତ କରିଥିଲେ, କିନ୍ତୁ ଲୋକେ ତାକୁ ଅଭୟ ବୋଲି ଡାକୁଥିଲେ। ଏକଲବ୍ୟ ଛୋଟବେଳରୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରିବାର ଇଚ୍ଛା ଥିଲା। ଏହି ଇଚ୍ଛାକୁ ଦେଖି ତାଙ୍କ ଗୁରୁ ତାଙ୍କ ନାଁ ଏକଲବ୍ୟ ରଖିଥିଲେ। ଶିକ୍ଷା ସରିବା ପରେ ନିଷାଦ ରାଜା ହିରଣ୍ୟଧନୁ ତାଙ୍କର ଏକ ମିତ୍ରର କନ୍ୟା ସୁନୀତାଙ୍କ ସହିତ ଏକଲବ୍ୟଙ୍କ ବିବାହ କରାଇ ଦେଇଥିଲେ। ଏକଲବ୍ୟ ନିଷାଦ ଯୋଦ୍ଧାଙ୍କ ଭିତରେ ବଡ଼ ପରାକ୍ରମୀ ଥିଲେ। ସେ ଅଧିକା ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇଥିଲେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କୁ ତାଙ୍କର ଶିଷ୍ୟ କରୁଥିଲେ, ସେଥିଲାଗି ଏକଲବ୍ୟକୁ ମନା କରିଦେଲେ। କିନ୍ତୁ ଏକଲବ୍ୟ ତାଙ୍କ ମନରୁ ଦ୍ରୋଣାଚାର୍ଯ୍ୟକୁ ତାଙ୍କ ଗୁରୁ ମାନି ନେଇଥିଲେ। ଏକଲବ୍ୟ ଜଙ୍ଗଲ ଯାଇ ଗୁରୁ ଦ୍ରୋଣଙ୍କ ଏକ ପ୍ରତିମୂର୍ତ୍ତି କରି ଧନୁର୍ବିଦ୍ୟାର ଶିକ୍ଷା ଅଭ୍ୟାସ କଲେ। ଦିନେ ଏକଲବ୍ୟ ତାଙ୍କ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ। ଗୋଟେ କୁକୁର ଆସି ଜୋରରେ ଭୁକିବାକୁ ଲାଗିଲା। କୁକୁରଟି ଭୁକିବାରୁ ଏକଲବ୍ୟଙ୍କୁ ଅଭ୍ୟାସ କରିବାରେ ବାଧାପ୍ରାପ୍ତ ହେଲା। ଏକଲବ୍ୟ ତାଙ୍କ ବାଣରେ ସେ କୁକୁରର ମୁହଁ ଏମିତି ବନ୍ଦ କଲେ ଯେ ସେ କୁକୁରର କିଛି କ୍ଷତି ହେଲା ନାହିଁ। ସେ କୁକୁର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଥିଲା। ସେ ଦୌଡ଼ିକି ଗୁରୁ ଦ୍ରୋଣଙ୍କ ପାଖକୁ ଆସିଲା। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିପାରିଲେ ଇଏ କେଉଁ କେଉଁ ବଡ଼ ଧନୁଧାରୀର କାମ। ଗୁରୁ ଦ୍ରୋଣାଚାର୍ଯ୍ୟ ଖୋଜି ଖୋଜି ଏକଲବ୍ୟ ପାଖରେ ପହଞ୍ଚିଲେ ଏବଂ କହିଲେ, ଏ ଶିକ୍ଷା ତମେ କେଉଁଠୁ ଶିଖିଛ? ମୋ ଗୁରୁ ତ ଆପଣ। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଳି ଗୁରୁ ଦକ୍ଷିଣା ଭାବରେ ମାଗିଲେ। ଏକଲବ୍ୟ ତାଙ୍କ ଆଙ୍ଗୁଳି କାଟି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ରଖିଦେଲେ। କିନ୍ତୁ ଏକଲବ୍ୟ ବିନା ଆଙ୍ଗୁଳିରେ ଧନୁର୍ବିଦ୍ୟାର ଅଭ୍ୟାସ କରିବାକୁ ଲାଗିଲେ ଏବଂ ଧନୁର୍ବିଦ୍ୟା ପ୍ରାପ୍ତ କଲେ। ଥରେ ଜରାସନ୍ଧ ଓ ଏକଲବ୍ୟ ମଥୁରା ଉପରକୁ ଆକ୍ରମଣ କରିଥିଲେ। ଏକଲବ୍ୟ ଯାଦବ ସେନାକୁ ଧ୍ୱଂସ ବିଧ୍ୱଂସ କରିଦେଉଥିଲେ। ଏହା ଦେଖି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ଯଦୁବଂଶକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ଛଳରେ ବଧ କରିଥିଲେ। ଫ୍ରେଣ୍ଡସ୍, ଏକଲବ୍ୟଙ୍କର ଏକ ବୀର ପୁତ୍ର ମଧ୍ୟ ଥିଲେ, ଯେ କି କେତୁମାନ। ସେ ମହାଭାରତ ଯୁଦ୍ଧରେ କୌରବଙ୍କ ପଟୁ ଯୁଦ୍ଧ ଲଢ଼ୁଥିଲେ ଏବଂ ମହାବଳୀ ଭୀମଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ।